ଭାଇ ମୁଁ ଟ୍ରେଲର ଡ୍ରାଇଭର, ମୁଁ ଗାଡ଼ି ଆଣିକି ଆସିଥିଲି ବରଗଡ଼। ମୁଁ ଏଠି ରେଷ୍ଟ ରେଷ୍ଟ ନେବା ଟାଇମ୍ରେ କିନି ଯେଉଁ ବୁଲାମଟା ଯେଉଁ ଏଠି କିନି ଛକ, ହଁ ଛକରେ କିନି ରେଷ୍ଟ ନେବା ସମୟରେ କିନି ମୋ ଚୋରି ହେଇଯାଇଛି ତେଲ। ପାଖାପାଖି କେତେଟା ଗାଡ଼ି ଗାଡ଼ିରେ ଚୋରି ଆମର ହେଇଯାଇଛି? ଗାଡ଼ି ପାଖାପାଖି 5-6ଟା ଗାଡ଼ିରୁ ଚୋରି ହେଇଯାଇଛି, ଆଉ ପାଖାପାଖି 600-700 ଲିଟର ଭଳିଆ ଚୋରି ହେଇଯାଇଛି ତେଲ। ଏଠି ଆସୁଛୁ ଏଫଆଇଆର ଦେବାକୁ ଥାନାକୁ, ଯାହା ଇଏ କରିବେ ଆଉ। ଥାନାବାଲା କ'ଣ କହିଲେ? ଥାନାବାଲାଙ୍କୁ ଏଫଆଇଆର ଦିଆହେଇଯାଇଛି, ସେ ଯାହା ଇଏ ଦେବେ ଆଉ, ପ୍ରତିକାର ଯାହା କରିବେ ଆଉ। ଯାଜପୁରରୁ ଆସୁଥିଲୁ ବରଗଡ଼ କେଉଁଥିରେ? ଟ୍ରଲର୍ରେ। କ'ଣ ଆଇରନ୍ ପ୍ଲେଟ୍ ଲୁଡ଼େଇଲା? କ'ଣ ଅସୁବିଧା କ'ଣ? ଆଜ୍ଞା ଆସୁଥିଲୁ, ଆସିଲା ପରେ 2 ଦିନ ଚଲେଇ ଚଲେଇ ଆସିଲୁ, ଆସିଲା ପରେ ରାତି ହେଇଗଲା, ନିଦ ଲାଗିଲା, ସାଇଡ୍ କରିନି ଶୋଇଲୁ। କ'ଣ ହେଇଛି ତାପରେ? ତାପରେ ସେଟା ସକାଳୁ ଉଠିଲା ବେଳେ ଦେଖିଲା ବେଳକୁ ଗାଡ଼ିରେ ତେଲ ନାହିଁ, ଚୋରି ଯାଇଛି। କେଉଁ ଜାଗାରେ ଘଟଣା ଘଟିଛି? ଏଇଟା ବୁଲା ବଜାମୁଣ୍ଡା ଛକରେ। ବୁଲା ବଜାମୁଣ୍ଡା ଛକ। କ'ଣ କ'ଣ ନିଷ୍ପତ୍ତି? ଥାନାରେ ଏଫଆଇଆର ଦେଇଛ? ଥାନାରେ ଆସିଯିବ ଏଫଆଇଆର ଦେବା ନାଗି ବର୍ତ୍ତମାନ ଠିଆ ହେଇଥାନ୍ତି।